ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି ରାଜ୍ୟ ସରକାର? ତଦନ୍ତ ସରିବା ପରେ କେମିତି ଜାଣିଲାନି ପୁରୀ ଜିଲ୍ଲା ପ୍ରଶାସନ? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର? ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଏବେ ସୂଚନା ଅଧିକାର ବଳରେ ସାମ୍ନାକୁ ଆସିଛି ଆଉ ଏକ ସଙ୍ଗୀନ ତଥ୍ୟ। ତଦନ୍ତ କମିଶନ ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ ହୋଇଛି, କିନ୍ତୁ ଜାଣିନାହିଁ ପୁରୀ ଜିଲ୍ଲା ପ୍ରଶାସନ। ଯାହାକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର? ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ରାଜ୍ୟବ୍ୟାପୀ ହୋହାଲ୍ଲା ପରେ 2018 ଜୁନ 4 ତାରିଖରେ ତଦନ୍ତ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। କମିଶନ 2018 ନଭେମ୍ବର 28 ତାରିଖରେ ରାଜ୍ୟ ସରକାରଙ୍କୁ 324 ପୃଷ୍ଠାର ଏକ ରିପୋର୍ଟ ପ୍ରଦାନ କରିଥିଲେ। ଏହା ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ ଏ ବିଷୟରେ ଅବଗତ ନାହିଁ। ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲାନି, ଲୋକ ଜାଣିପାରିଲେନି ପ୍ରକୃତ ସତ୍ୟ କ'ଣ। ତଦନ୍ତ କମିଶନଙ୍କୁ ଏମାନେ ଚାବି ହଜିଥିବା ନେଇ ଜଣେଇଛନ୍ତି ନା ଜଣେଇନାହାନ୍ତି, ତା ମଧ୍ୟ ବଡ଼ ପ୍ରଶ୍ନବାଚୀ। ଏହା କ'ଣ ଲୋକଙ୍କ ଜାଣିବାର ଅଧିକାର ନାହିଁ? ମହାପ୍ରଭୁଙ୍କୁ ନେଇକି ସରକାର କେତେ ଦିନ ମିଛ ନାଟକ କରିବେ, କେତେ ଦିନ ଲୁଚେଇ ରଖିବେ? ଓଡ଼ିଶାବାସୀ ବା ଜଗନ୍ନାଥ ପ୍ରେମୀ କଥା ଜାଣିବେନି? ଯେଉଁଠି ଚାବି ସୁରକ୍ଷିତ ନାହିଁ, ଆପଣ ନିଜ ଅନୁମାନ କରିପାରିବେ ରତ୍ନଭଣ୍ଡାର କିପରି ଭାବେ ସୁରକ୍ଷିତ ରହିପାରିବ? ତ ଆମେ ଆଶା କରୁଛୁ ସରକାର ଏହା ସ୍ପଷ୍ଟୀକରଣ ଦେବେ, ଏବଂ ଆମର ଯାହା ବି ପ୍ରଶ୍ନ ରହିଛି ଜଗନ୍ନାଥ ପ୍ରେମୀଙ୍କ ମନରେ ଯାହା ପ୍ରଶ୍ନ ରହିଛି ତାହାର ଉତ୍ତର ଦେବେ, ଏବଂ ରତ୍ନଭଣ୍ଡାର ରତ୍ନ କିପରି ଭାବେ ସୁରକ୍ଷିତ ଅଛି ତାହାର ସ୍ପଷ୍ଟ ରୂପେ କି ଚିତ୍ର ଜନତାଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଏକ ବଡ଼ କଥା ହେଲା, ତତ୍କାଳୀନ ଜିଲ୍ଲାପାଳ ଯେଉଁ ନକଲି ଚାବି କଥା କହୁଥିଲେ ସେ ବିଷୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଜଣାଇ ନାହାନ୍ତି। ପ୍ରଶ୍ନ ଉଠୁଛି, ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବାକୁ ରାଜ୍ୟବାସୀଙ୍କୁ ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ? ଯଦି ନକଲି ଚାବି ଅଛି ତାହେଲେ କାହିଁକି ଭିତର ରତ୍ନଭଣ୍ଡାର ମରାମତି ହେଉନାହିଁ? ତାମାନେ ସେତେବେଳେ ଅରବିନ୍ଦ ଅଗ୍ରୱାଲ ନିଶ୍ଚିତ ଭାବେ ମିଛ କହିଥିଲେ, ଏବଂ ସେ ମିଛର ବାହାନା ନେଇକିରି ଆଜି ପର୍ଯ୍ୟନ୍ତ ମଧ୍ୟ ରତ୍ନଭଣ୍ଡାର ଖୋଲା ହେଉନି। ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି, ଅରିଜିନାଲ ଚାବି ଦୂରର କଥା। ପ୍ରକୃତ ଚାବି କେହି ଦେଖିନାହାନ୍ତି, ବା ନା ଜିଲ୍ଲାପାଳ ବା ପ୍ରଶାସକ ଚିଫ୍ ପ୍ରଶାସକ ଏମାନେ କେହି ଚାବି ନେଇ, କେବଳ ଲୋକଙ୍କୁ ଧୂଆଁବାଣ ବର୍ତ୍ତେଇବା ପାଇଁ ଏବଂ ଭକ୍ତମାନଙ୍କୁ କୌଣସି ପ୍ରକାର ଧୂଆଁବାଣରେ ଭର୍ତ୍ତି କରିବା ପାଇଁ ଏସବୁ ଯାତ୍ରା ଚାଲିଛି। ଗୋଟିଏ ପରେ ଗୋଟିଏ ରତ୍ନଭଣ୍ଡାର ଗୁମର ଖୋଲିବା ପରେ ଭକ୍ତଙ୍କ ମନରେ ଏକାଧିକ ପ୍ରଶ୍ନ, ସନ୍ଦେହରେ ରାଜ୍ୟ ସରକାର। ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଚାବିକୁ ନେଇ ଅସଲି ନକଲି ନାଟକ ଭିତରେ ଆହୁରି ଦୁର୍ବଳ ହୋଇଯିବନି ତ ଭିତର ରତ୍ନଭଣ୍ଡାର? ଯଦି ନକଲି ଚାବି ଅଛି ରତ୍ନଭଣ୍ଡାର ମରାମତିରେ ସମସ୍ୟା କେଉଁଠି? ଯେଉଁଠି ଚାବି ସୁରକ୍ଷିତ ନାହିଁ ସେଠି ରତ୍ନ ସୁରକ୍ଷିତ ଅଛି କି ନାହିଁ, ଏବେ ସବୁଠୁ ବଡ଼ ପ୍ରଶ୍ନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।